ଏବେ ପୃଥିବୀରେ ଚବିଶ ଘଣ୍ଟାରୁ କମ୍ ହେଉଛି ଗୋଟିଏ ଦିନର ଅବଧି। ପୃଥିବୀର ଘୂର୍ଣ୍ଣନ ଗତି ବଢ଼ିବାରୁ ଏପରି ହେବାର ଜଣାପଡ଼ିଛି। 0.5 ମିଲିସେକେଣ୍ଡ କମିଛି ଦିନର ଅବଧି। ପୃଥିବୀରେ 84,400 ସେକେଣ୍ଡରେ ହୋଇଥାଏ ଗୋଟିଏ ଦିନ। ବୈଜ୍ଞାନିକମାନଙ୍କର ବିସ୍ମୟକର ଆବିଷ୍କାର। ଆବିଷ୍କାରଟି କେବଳ ବିସ୍ମୟକର ନୁହେଁ, ବରଂ ଚିନ୍ତାଜନକ ମଧ୍ୟ। ଗତ 50 ବର୍ଷ ମଧ୍ୟରେ ବଢ଼ି ଚାଲିଛି ଆମ ଗ୍ରହ ପୃଥିବୀର ଘୂର୍ଣ୍ଣନ ଗତି। ଏହାଫଳରେ କମିଛି ଦିନର ଅବଧି। ପୃଥିବୀରେ ଦିନ ଏବଂ ରାତି ମିଶି 24 ଘଣ୍ଟା ବୋଲି ହିସାବ କରାଯାଇଥାଏ। 24 ଘଣ୍ଟାର ଅର୍ଥ ପୃଥିବୀ ନିଜ ଅକ୍ଷପଥରେ ଥରେ ଘୂରିବାକୁ 24 ଘଣ୍ଟା ବା 84,400 ସେକେଣ୍ଡ ସମୟ ନେଇଥାଏ। ଏବେ ପୃଥିବୀର ଘୂର୍ଣ୍ଣନ ଗତି ବଢ଼ିଥିବାରୁ କମ୍ ହୋଇଛି ଗୋଟିଏ ଦିନର ଅବଧି। 24 ଘଣ୍ଟାରୁ କିଛି କମ୍ ସମୟ ଲାଗୁଛି ପୃଥିବୀକୁ ନିଜ ଅକ୍ଷପଥରେ ଘୂରିବା ପାଇଁ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏବେ 0.5 ସେକେଣ୍ଡ ବା ଅଧ ସେକେଣ୍ଡ କମିଛି ଦିନର ଅବଧି। ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ପ୍ରତିବର୍ଷ ଏହି ଅବଧି କମ୍ ହେବାରେ ଲାଗିଛି। ଏତେ କମ୍ ଅବଧିକୁ ଆମେ ଅନୁଭବ କରିପାରିନଥାଉ। ମାତ୍ର କ୍ରମାଗତ ଯଦି ପୃଥିବୀର ଘୂର୍ଣ୍ଣନ ଗତି ବଢ଼ିଚାଲେ ବା ଦିନର ଅବଧି କମ୍ ହୋଇଯାଏ, ତାହେଲେ ଦୂର ଭବିଷ୍ୟତରେ ଏହା ଅନେକ ପ୍ରକାର ଭୌଗୋଳିକ ସମସ୍ୟା ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ଫ୍ରାନ୍ସର ପ୍ୟାରିସ୍ଥିତ ଇଣ୍ଟରନ୍ୟାସନାଲ୍ ଆର୍ଥ ରୋଟେସନ୍ ଆଣ୍ଡ ରେଫରେନ୍ସ ସିଷ୍ଟମ୍ ସର୍ଭିସ୍ ବା IERS ଦିନ ଅବଧିର ହିସାବ ରଖିଥାଏ। ପୂର୍ବରୁ ଅନେକ ବର୍ଷ ଧରି ଦିନର ଅବଧି ବଢ଼ୁଥିବା ବେଳେ ଏବେ କମ୍ ହେବାର ଗବେଷଣାରୁ ଜାଣିପାରିଛି IERS। ଦିନର ଅବଧି ବଢ଼ିଲେ ଲିପ୍ ସେକେଣ୍ଡ ମିଶିଯାଏ, ମାତ୍ର ଏବେ କମିଥିବାରୁ ନେଗେଟିଭ୍ ଲିପ୍ ସେକେଣ୍ଡ ହିସାବ କରିବାକୁ ଚିନ୍ତା କରୁଛି ଏହି ସଂସ୍ଥା। ତେବେ ଏହା ଏତେ ଶୀଘ୍ର କରାଯିବନି ବୋଲି କହିଛନ୍ତି ବ୍ରିଟେନ୍ ନ୍ୟାସନାଲ୍ ଫିଜିକ୍ସ ଲାବୋରେଟୋରୀର ପଦାର୍ଥ ବିଜ୍ଞାନୀ ପିଟର ହୁଇବର୍ଲି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।